ସମ୍ରାଟ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମୃତ ଶରୀର କେତେବେଳେ ପହଞ୍ଚିବ, ସେ ସମ୍ପର୍କରେ କିଛି ଖବର ଆପଣଙ୍କ ପାଖରେ ଅଛି କି? ଦେଖନ୍ତୁ, ମୁଁ ଏବେ ସୌମ୍ୟାଶ୍ରୀଙ୍କ ଘର ପାଖରେ ଅଛି ଏବଂ ଘର ପାଖରେ ଗୋଟିଏ ଶୋକର ଛାୟା ଖେଳି ଯାଇଛି। କାହିଁକି ନା ରାତିରେ ଯେତେବେଳେ ତାଙ୍କ ପାଖରେ ଖବର ଆସି ପହଞ୍ଚିଲା ଯେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇସାରିଛି, ତାକୁ ନେଇକି ବର୍ତ୍ତମାନ ପରିବାର ବା ଗାଁ ଗୋଟିଏ ପ୍ରକାର ଭାଙ୍ଗି ପଡିଛି। କାହିଁକି ନା ଆଗରୁ ମଧ୍ୟ ସେମାନେ ଭାଙ୍ଗି ପଡିଥିଲେ, ଯେତେବେଳେ କଲେଜରେ କିଛି ଯେତେବେଳେ ଦେହରେ କି ନିଆଁ ଲଗେଇଥିଲେ, ତାକୁ ନେଇକି ସମସ୍ତେ ଚିନ୍ତିତ ଥିଲେ। ଇଏ ମୁଁ ସୌମ୍ୟାଶ୍ରୀଙ୍କ ଘରର ଚିତ୍ର ଦେଖଉଛି। ଇଏ ହଉଛି ଆଉ କିଛି ସମୟ ପରେ ପାଖାପାଖି 8ଟାରୁ 8:30 ଭିତରେ ତାଙ୍କର ଯୋଉ ମରଶରୀର ଆସିକି ପହଞ୍ଚିବ। ଗୋଟିଏ ପ୍ରକାର ତାଙ୍କର ଶୋକର ଛାୟା ଖେଳି ଯାଇଛି, କାହିଁକି ନା ଯୋଉ ଭଳି ଭାବରେ ସେ ଚରମ ନିଷ୍ପତ୍ତି ନେଇଯାଇଥିଲେ। ଦେଖନ୍ତୁ, ଇଏ ତାଙ୍କର ପରିବାର ଯୋଉ ରହିଛନ୍ତି, ସେମାନେ କାନ୍ଦୁଛନ୍ତି ଏବଂ ସେମାନେ ଗୋଟିଏ ପ୍ରକାର ଦୁଃଖର ବାତାବରଣ ଗୋଟେ ଏଠି ସୃଷ୍ଟି ହେଇଛି। ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଲେନି, ସେମାନେ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ମନ ଭିତରେ ଯୋଉ ସୌମ୍ୟାଶ୍ରୀ ଏତେ ବଡ ଚରମ ନିଷ୍ପତ୍ତି ନେଇଗଲେ, କେହି ଶୁଣିଲେ ନାହିଁ ତାଙ୍କ କଥା। ଟ୍ୱିଟ୍ ମାଧ୍ୟମରେ ଜଣେଇଲେ, ପ୍ରିନ୍ସିପାଲଙ୍କୁ ଜଣେଇଲେ, ସରକାରଙ୍କୁ ଜଣେଇଲେ, ସାଂସଦଙ୍କୁ ଜଣେଇଲେ, ବିଧାୟକଙ୍କୁ ଜଣେଇଲେ ତାଙ୍କର ଦୁଃଖର କଥା। ଯୋଉ ଭଳି ଭାବରେ ସେ ନିର୍ଯାତିତ ହଉଥିଲେ ଏଫଏମ କଲେଜର, ତାଙ୍କ କଥା କେହି ଶୁଣିଲେ ନାହିଁ। ତାପରେ ଇଏ ଯୋଉ ଚରମ ନିଷ୍ପତ୍ତି ନେଇଥିଲେ, ଆଜି ତାଙ୍କର ମୃତ୍ୟୁ ଘଟିଲା ପରେ ଅଛନ୍ତି ବା ସୌମ୍ୟାଶ୍ରୀ ଆଉ ତାଙ୍କର ମୃତ ଶରୀର ପହଞ୍ଚିବ। କିଭଳି ସିଏ ଥିଲେ, କେତେ ଝୁରୁଛନ୍ତି ତାଙ୍କୁ ନେଇକି? ନିଶ୍ଚିତ ଭାବରେ ତାଙ୍କ ପାଖରେ କହିବା ପାଇଁ ବି ସେତିକ ସାହସ ନାହିଁ ଯେ କଣ କହିବେ। ମା, ତାଙ୍କୁ ଏଭଳି ଥିଲେ, କେତେ ଝୁରୁଛନ୍ତି ତାଙ୍କୁ? ତାଙ୍କୁ, ତାଙ୍କ ପାଇଁ ପୁରା ସମସ୍ତେ। କେତେ ଝୁରୁଛନ୍ତି, କେତେ ତାଙ୍କ ଝୁରୁଛନ୍ତି? ପାଇଁ ସମସ୍ତେ ଝୁରୁଛନ୍ତି। ସେ ଏପରି ଝିଅ ଥିଲା, ମାନେ ତାର ମାନେ ସବୁ ରକମ ଜ୍ଞାନ ସବୁ ଇଏ ଥିଲା। ତାକୁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ତା ଭଉଣୀ, ତା କାକା, ବଡମା, କାକି, ଭାଉଜ ବହୁତ ଭଲ ପାଏ ତାକୁ। ସମସ୍ତଙ୍କ ଆଖିରେ ଲୁହ, କେବଳ ଲୁହ ହିଁ ଝରି ଯାଉଛି ତାଙ୍କ ମୁହଁରୁ। ଶୁଣୁଥିଲେ ଯେ ସୌମ୍ୟାଶ୍ରୀ ସମସ୍ତଙ୍କ ଆପଣାର ମଣିଷ ଥିଲେ ଏବଂ ବହୁତ ଭଲ ପାଉଥିଲେ। ତାଙ୍କ ଜେଜେମା ଅଛନ୍ତି। ଯୋଉ ସୌମ୍ୟାଶ୍ରୀ ଯୋଉ ଭଳି ଭାବରେ ଚରମ ନିଷ୍ପତ୍ତି ଗୋଟେ ନେଇଗଲେ, କେତେ ଦୁଃଖ, କେତେ ଏଇ ଯୋଉ ସମବେଦନା ସମୟରେ କି ଆପଣଙ୍କୁ ଆଖିରୁ ତ ଲୁହ ଆସି ଯାଉଛି ମା, କିନ୍ତୁ ଏଭଳି ଏଭଳି ଝିଅ ଥିଲେ ସୌମ୍ୟାଶ୍ରୀ। ଛାଡି ଚାଲିଗଲା। କିଏ ମାରିଦେଲା? କିଏ ମାରିଦେଲା ମା? ଗୁହାରି କରିବା ପରେ ଯଦି ନ୍ୟାୟ ନ ପାଇଲା, ଆତ୍ମହତ୍ୟା କରିଛି କାହିଁକି? ତାଙ୍କ ପାଇଁ ତାକୁ ମାରି ଦେଇଛି ମୁଁ ଭାବୁଛି। ଏ ଯୋଉ ଚରମ ନିଷ୍ପତ୍ତି ନେଲେ, ଆଗରୁ ଆପଣଙ୍କୁ କଣ ଜଣେଇଥିଲେ ସବୁ, ଯୋଉ ତାଙ୍କ ସାଥିରେ କଲେଜରେ ସବୁ ଘଟୁଛି ବୋଲି? ଯେତେବେଳେ ଆସିଥିଲି। ବାବା। ବୁଢୀ ଜେଜେମାଙ୍କ ପ୍ରତିକ୍ରିୟା ଶୁଣି ପାରୁଥିଲେ ଯେ କୋଉ ଭଳି ଭାବରେ ସିଏ ତାଙ୍କର ଦୁଃଖର କଥା କହୁଥିଲେ ଯେ କୋଉ ଭଳି ଭାବରେ ତାଙ୍କୁ ନିର୍ଯାତିତ କରାଗଲା ଏବଂ ସିଏ ମୃତ୍ୟୁବରଣ, ମୃତ୍ୟୁ ସହିତ ସଂଗ୍ରାମ କରିବା ପ୍ରଥମେ ଆରମ୍ଭ କଲେ, ନିଜକୁ ଆତ୍ମ ଆହୁତି ଦେଇଦେବା ପାଇଁ ଚେଷ୍ଟା କଲେ ଏବଂ ଶେଷରେ ସିଏ ଜଳି ଜଳି ଆଜି ତାଙ୍କର ମୃତ୍ୟୁ ହେଇଯାଇଛି ବା ମରି ଯାଇଛନ୍ତି। ତେବେ ୟାକୁ ନେଇକିନା ଗୋଟିଏ ଶୋକର ଛାୟା, ସବୁ ପରିବାର ବର୍ଗ ସେମାନେ ଝୁରୁଛନ୍ତି। କାହିଁକି ନା ଯୋଉଭଳି ଭାବରେ ସେମାନଙ୍କୁ ଭଲ ପାଉଥିଲେ, ଆଦର କରୁଥିଲେ ସୌମ୍ୟାଶ୍ରୀ, ସେମାନଙ୍କ ସହିତ ଯୋଉଭଳି ଭାବରେ ମିଶୁଥିଲେ, ଗାଁ ସାହି ପଡିଶା ସମସ୍ତଙ୍କର ଯେ ଗୋଟେ ଛାତ୍ର ସଂଗଠିତ ଥିଲେ ବା ସଂଗଠନ ତିଆରି କରୁଥିଲେ ଏବଂ ସେ ବେଶ ସମସ୍ତଙ୍କ ସାଥିରେ ମିଶୁଥିଲେ, କିନ୍ତୁ ତାଙ୍କର ମୃତ୍ୟୁକୁ ନେଇକି ସମସ୍ତଙ୍କ ମନରେ ଏବେ ଗୋଟେ ଶୋକର ଛାୟା। ଜେଜେମା ଯାହା ପାଖରେ ସିଏ ରହୁଥିଲେ, ଯେ ତାଙ୍କର କଥା ବଖାଣୁଥିଲେ ଯେ ପ୍ରକୃତରେ ସେ କୋଉ ଭଳି ଭାବରେ ଥିଲେ, ତାଙ୍କ ପାଖରେ ଆସି ପହଞ୍ଚିଲେ କୋଉ ଲାଳନ ପାଳନ କରୁଥିଲେ ବା ତାଙ୍କୁ ବୁଝାଉଥିଲେ, କିନ୍ତୁ ଆଜି ସିଏ ହାରି ଯାଇଛନ୍ତି, ଆଜି ସିଏ ଚିରନିଦ୍ରାରେ ଶୋଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯେହେତୁ ମର ଶରୀର ଆସି ପହଞ୍ଚୁଛି, ସେଥିପାଇଁ ସମସ୍ତେ ଚାହିଁ ବସିଛନ୍ତି। ଏଭଳିଆ ଚରମ ନିଷ୍ପତ୍ତି ଯେହେତୁ ନେଇଗଲେ ସୌମ୍ୟାଶ୍ରୀ, ତାକୁ ନେଇକି ସମସ୍ତେ ଚିନ୍ତାରେ।